ସବୁବେଳେ ସରପ୍ଲସ୍ ଥାଏ ଓଡ଼ିଶାରେ, ତ ଏମିତି ପରିସ୍ଥିତି କ'ଣ ମାନେ ଆପଣ ଲାଗୁଛି ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶାରେ ବିଦ୍ୟୁତ ସବୁବେଳେ ପାଇଁ ସରପ୍ଲସ୍ ନାହିଁ, ନିଅଣ୍ଟିଆ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରହିଛି କି? ନା, ନିଅଣ୍ଟିଆ ସ୍ଥିତି ମାନେ ଗ୍ରିଡ୍ କୋଟି ଉଠେଇଦେଲେ ଆଉ ଅସୁବିଧା କିଛି ହେବନି। ଏ ସମସ୍ତ ଏତେ ଗୁଡ଼ାକ ସଙ୍କଟର ଗୋଟା ବଡ଼ କାରଣ ବର୍ତ୍ତମାନ ଗ୍ରିଡ୍କୋ ସାରିଛି, କାରଣ ଗ୍ରିଡ୍କୋ କିଛି କରୁନି, କ'ଣ କରୁଛି, ଦଲାଲଗିରି କରୁଛି, ଏବଂ ଦଲାଲଗିରି ଆମ ରାଜ୍ୟ ଖାଉଟିମାନଙ୍କ ବିରୁଦ୍ଧରେ କରୁଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ଯେଉଁଟା ହେଉଛି, ଯେଉଁଟା କ୍ଷତି ATC ଲସ୍ ଯେଉଁଟା ହେବ, ଆମେ 20 ବର୍ଷ ହେଲା ସଂସ୍କାର କଲୁ, 20 ବର୍ଷରୁ ଉର୍ଦ୍ଧା ହେଲାଣି, ଅନ୍ୟଟି 8 ବର୍ଷ 10 ବର୍ଷ ପହଞ୍ଚିଲାଣି, ଆମେ କାହିଁକି ଏତେ ଲସ୍ ହେବ? ଯଦି ଲସ୍ ହେଉଛି କାଲି ତାଙ୍କର ଅପାରଗତା ଯୋଗୁଁ, ଦୁର୍ନୀତି ଯୋଗୁଁ, ଯେମିତି ଟାଟା କମ୍ପାନୀ ବର୍ତ୍ତମାନ କହିଲା ତୁମେ ଯେଉଁ ପଇସା ଖର୍ଚ୍ଚ କରିଛ ଭ୍ରଷ୍ଟାଚାର ହେଇଛି, ଠିକ୍ ଭାବରେ ସବଷ୍ଟାଣ୍ଡାର୍ଡ କାମ ହେଇଛି, ତେଣୁ ଏଥିପାଇଁ ଦାୟୀ କି ହେବ? ରାଜ୍ୟ ସରକାର ହେବେ ନା? ଆଉ ପଇସା ରାଜ୍ୟ ସରକାର ଦେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ତ ସିଧାସଳଖ କହୁଛନ୍ତି କି ବିଦ୍ୟୁତ ବୃଦ୍ଧି, ଯେଉଁ ବିଲ୍ ବୃଦ୍ଧି ହେଉଛି, ସେଥିରେ ତାଙ୍କର କୌଣସି ପ୍ରକାର ମାନେ କୌଣସି ଭୂମିକା ହିଁ ନାହିଁ, ଯାହା ବି ନିଷ୍ପତ୍ତି OERC ନେଉଛି, ବିଦ୍ୟୁତ ନିୟାମକ ଆୟୋଗର ଏଇ ହେଉଛି ନିଷ୍ପତ୍ତି, ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ। ଆପଣ ଏଇ ଯେଉଁ ATC ଲସ୍ଟା ଆମ ଉପରେ ଖାଉଟି ଉପରେ ଆସୁଛି ନା ନାହିଁ, ଏଇ ଲସ୍ଟା କାହା ଉପରେ ଆସୁଛି? ସରକାର ଦେଉଛନ୍ତି କି? ସରକାର ତ ଗୋଟିଏ ନବେ ସବସିଡି କୋଉଠି ଦେଉନାହାନ୍ତି, ଚାଷୀମାନଙ୍କୁ ଦେବେ ବୋଲି କହିଲେ ଦାବି ଦେଉନାହାନ୍ତି, ସରକାର ତ ଗୋଟିଏ ପଇସା ଦେଉନାହାନ୍ତି, ବରଂ କ୍ୟାପେସ ଫଣ୍ଡ ନାମରେ ଯେଉଁ ପଇସା ନେଇକି ଯେଉଁ ଖର୍ଚ୍ଚ କରିଛନ୍ତି, ଯେଉଁ ବିଦ୍ୟୁତ ATC ଲସ୍ କମେଇବେ ବୋଲି ସବଷ୍ଟାଣ୍ଡାର୍ଡ କରିଛନ୍ତି, ସବଷ୍ଟାଣ୍ଡାର୍ଡ କାମ କରିଛନ୍ତି, ଲୁଟ୍ କରିଛନ୍ତି, ଏବଂ ଯେତେ ପରିମାଣ ପଇସା ଖରାପ କରିବା ଦୃଷ୍ଟିରୁ ଏ ଲସ୍ କମୁନି, ବଢି ବଢି ଚାଲିଛି। ଲୋକ ଖାଉଟି ଆଜିକାଲି ଦେଉଛନ୍ତି, ଏବଂ କିଛି ଯଦି ଖାଉଟି ନ ଦେଉଛନ୍ତି, ସେ ମୋଷ୍ଟ ହେଉଛି ଶିଳ୍ପ ସଂସ୍ଥା, ଯେଉଁ କରୋନା କାଳରେ ଅନେକ ଶିଳ୍ପ ସଂସ୍ଥା ବନ୍ଦ ହେଇଥିଲା, ଅଣୁଶିଳ୍ପ କ୍ଷୁଦ୍ର ଶିଳ୍ପ ଚାଲିପାରୁନି, ତାଙ୍କ ଉପରେ ରାଜ୍ୟ ସରକାର ସେଥିପାଇଁ ତ କରିବା ଉଚିତ।